ସାଙ୍ଗମାନେ ଆଜିକାଲିର ଏ ସ୍ୱାର୍ଥପର ଦୁନିଆ ଆପଣଙ୍କୁ ମଲା ପରେ ବି ଶାନ୍ତିରେ ରଖେଇ ଥୁଏଇ ଦେବନି। ହଁ ଆଜ୍ଞା, ଖବର ହେଉଛି ଆମ ଓଡ଼ିଶାର କେଉଁଝର ଜିଲ୍ଲାର, ଯେଉଁଠିକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଲଙ୍ଗ କରନ୍ତି। ସେଇଠିର ଖବର ଆଜ୍ଞା, ଜିତୁ ମୁଣ୍ଡା ସେ ବାପା ଜଣେ ତାଙ୍କର ଭଉଣୀଙ୍କର ବ୍ୟାଙ୍କରେ ଥିବା 19,400 ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ ବାଲା ତାଙ୍କୁ ସେ ତାଙ୍କ ଭଉଣୀଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ମୃତ୍ୟୁ ପ୍ରମାଣପତ୍ର ଆଣିବାକୁ କହିଥିଲେ, କିନ୍ତୁ ସେ ବାପାଙ୍କ ପାଖରେ ନଥିଲା। ତେଣୁ ବ୍ୟାଙ୍କ ବାଲା ତାଙ୍କୁ ଫେରାଇ ଦେଇଥିଲେ। ସେ ହତାଶ ହେଇ ସେ ତାଙ୍କ ଭଉଣୀଙ୍କର କଙ୍କାଳକୁ ଧରିକି ବ୍ୟାଙ୍କକୁ ଯାଇଥିଲେ। ଦେଖନ୍ତୁ ଆଜ୍ଞା, କେମିତି ଦୁନିଆ ଆସିଗଲା। ସେ କାଗଜପତ୍ର ପାଇଁ ବୋଲି ଲୋକେ କଙ୍କାଳକୁ ଧରିକି ଯାଇଥିଲେ। ଗରିବମାନଙ୍କ ପାଇଁ ସେ 19,000 ବହୁତ ଆଜ୍ଞା। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଯେ ସେ ଗରିବମାନଙ୍କ ପ୍ରତି କେମିତି ତାଙ୍କର ସେ ସବୁ କାର୍ଯ୍ୟ କେମିତି ସହଜରେ ହେଇପାରିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ।